ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। କାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ ଓ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତ। ନବଦାସ ହତ୍ୟା ମାମଲା, ଦୁଇ ଅଣ ଓଡ଼ିଆ ଅଫିସର ହିଁ ପରଦା ପଛରେ ମୁଖ୍ୟ ନାୟକ, କହିଲେ ବିଜୟ ମହାପାତ୍ର, ବିଜେପି। ସମ୍ରାଟ ହୋଟେଲରେ ନିଆଁ, ନାକେଦମ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ, ପୁରୀ। ବିଏଲ୍ଏଫ୍ ବଲାଙ୍ଗୀର ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ, 18 ତାରିଖ ପୂର୍ବରୁ ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ମାସ୍କ ହଟିବାରୁ ଇନ୍ଫ୍ଲୁଏଞ୍ଜା ସଂକ୍ରମଣ 6 ମାସରେ ବଢ଼ିଛି 200%, ରିପୋର୍ଟ। ପଞ୍ଜାବ ସରକାରଙ୍କ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ, 11,000ରୁ ଅଧିକ ଲୋକଙ୍କୁ ମିଳିବ ସମ୍ପତ୍ତି ଅଧିକାର। ଜେଲ୍ରେ ଦ୍ୱିତୀୟ ଥର ଲାଗି ମନୀଷ ସିସୋଦିଆଙ୍କ ଜେରା କଲା ଇଡି, ଦିଲ୍ଲୀ। ମୋଦୀ ଦେଶର ସବୁଠାରୁ ବଡ଼ ନେତା, କହିଲେ ଆସାମ ମୁଖ୍ୟମନ୍ତ୍ରୀ। ଫଡ଼ନାଭିସ୍ ଶାସନ କାଳରେ ହୋଇଛି 500 କୋଟିର ଘୋଟାଲା, କହିଲେ ଅଜିତ ପାୱାର। ଯେଉଁଠି ନିର୍ବାଚନ ଥାଏ ସେଠି ମୋଦୀ ପହଞ୍ଚିବା ଆଗରୁ ଇଡି ପହଞ୍ଚିଯାଏ, କହିଲେ କେ କବିତା, ତେଲେଙ୍ଗାନା। ଶିବସେନାକୁ ଭାଙ୍ଗି ବଡ଼ ଅପରାଧ କରିଛି ଭାଜପା, କହିଲେ ସଞ୍ଜୟ ରାଉତ, ମହାରାଷ୍ଟ୍ର। 4 ବର୍ଷରେ 3 ଦଳ ଛାଡ଼ିଛନ୍ତି ଭାଜପା ଶିବିର, ଏବେ ଏଆଇଡିଏମ୍କେ ହାତ ଛାଡ଼ିବା ନେଇ ଚର୍ଚ୍ଚା। ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ କାଟ ନ କରିବାକୁ ଶକ୍ତିମନ୍ତ୍ରୀଙ୍କ ପରାମର୍ଶ। ବର୍ଷକ ଭିତରେ UPI ଟ୍ରାନ୍ଜାକ୍ସନ୍ ଦ୍ରୁତ ଗତିରେ ବଢ଼ିଛି, ଦୈନିକ ନେଣଦେଣ 36 କୋଟିରୁ ବୃଦ୍ଧି, RBI ଗଭର୍ଣ୍ଣର। ଏୟାର ଇଣ୍ଡିଆରେ କାର୍ଯ୍ୟ କରୁଥିବା 1825 ପାଇଲଟଙ୍କ ମଧ୍ୟରୁ 15% ମହିଳା, ଭାରତ। ମୋଦିଙ୍କ କ୍ରିକେଟ୍ କୂଟନୀତିକୁ ନେଇ କଂଗ୍ରେସର ଟାର୍ଗେଟ୍। ଟ୍ରାକ୍କୁ ଫେରୁଛନ୍ତି ଶିଳ୍ପପତି ଗୌତମ ଆଦାନୀ, ବିଶ୍ୱ ଧନୀ ତାଲିକାରେ 12ଟି ସ୍ଥାନ ଉପରକୁ ଉଠିଲେ। ସନ୍ଧ୍ୟାରେ ହେବ ସତୀଶଙ୍କ ଅନ୍ତିମ ସଂସ୍କାର, ମୁମ୍ବାଇ ଅଭିମୁଖେ ପାର୍ଥିବ ଶରୀର।